ଗଞ୍ଜାମ ଜିଲ୍ଲାର ସୋରଡ଼ାଠାରେ ଗଞ୍ଜାମ ଜିଲ୍ଲା ବିଜୁ ଜନତା ଦଳ ଶାଖାର ପରିବର୍ତ୍ତିତ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଜୁବାବୁଙ୍କ ତୈଳଚିତ୍ରରେ ମାଲ୍ୟାର୍ପଣ କରାଯିବା ସହ ମଞ୍ଚାସୀନ ଅତିଥିମାନଙ୍କୁ ସମ୍ବର୍ଦ୍ଧନା ଓ ଉପଢୌକନ ପ୍ରଦାନ କରାଯାଇ ଦିନ 11 ଘଣ୍ଟିକା ସମୟରେ ବୈଠକ ଆରମ୍ଭ ହୋଇଥିଲା। ଜିଲ୍ଲା ସଭାପତିଙ୍କ ସ୍ୱାଗତ ଭାଷଣ ପରେ ଧୁମୁଛାଇ ପଞ୍ଚାୟତର ସରପଞ୍ଚ ମନୋଜ ପ୍ରଧାନ, ତନରଡ଼ା ପଞ୍ଚାୟତର ସରପଞ୍ଚ ଅନିଲ କୁମାର ପାଠି ଓ ଇଙ୍ଗିନାଠିର ସମିତି ସଭ୍ୟ ବାବୁନା ସାବତ ବିଜୁ ଜନତା ଦଳରେ ନୂତନ ଭାବେ ଯୋଗଦାନ କରିଥିବାରୁ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଇଥିଲା। ଏହାପରେ ଆସ୍କା ପୂର୍ବତନ ସାଂସଦ ଓ ସ୍ୱର୍ଗତ ଲଡ଼ୁ କିଶୋର ସ୍ୱାଇଁ ଏବଂ ଗଞ୍ଜାମ ଜିଲ୍ଲାର ବିଜେଡ଼ି ସାଧାରଣ ସମ୍ପାଦକ ସ୍ୱର୍ଗତ ମନୋଜ ରଞ୍ଜନ ସ୍ୱାଇଁଙ୍କ ଅମରାତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଜିଲ୍ଲାର ସମସ୍ତ ବିଜୁ ଜନତା ଦଳର ବିଧାୟକ, ସାଂସଦ, କନ୍ଧମାଳର ସାଂସଦ ଅଚ୍ୟୁତାନନ୍ଦ ସାମନ୍ତ ଓ ଜିଲ୍ଲା ପର୍ଯ୍ୟବେକ୍ଷକ ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତି ଉପସ୍ଥିତ ରହି ନିଜ ନିଜର ଅଭିଭାଷଣ ପ୍ରଦାନ କରିଥିଲେ। ଏକ 7 ଦଫା ରାଜନୈତିକ ଚିଠା ପ୍ରସ୍ତାବକୁ ଗୃହୀତ କରାଯାଇ ଦଳକୁ ମଜବୁତ କରିବା ସହ ବିକାଶ ଧାରାରେ ଜାରି ରଖିବାକୁ ବୈଠକରେ ଆହ୍ୱାନ ଦିଆଯାଇଥିଲା। ସରଡ଼ା ବିଧାୟକ ଶ୍ରୀ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିବା ବେଳେ ଜିଲ୍ଲା ସଭାପତି ଏହାର ନେତୃତ୍ୱ ନେଇଥିଲେ। ଏହି ଅବସରରେ ସରଡ଼ା ବିଧାୟକ ନିଜସ୍ୱ ଅର୍ଥରେ ଜଣେ ଦିବ୍ୟାଙ୍ଗ ବ୍ୟକ୍ତିଙ୍କୁ ଏକ 3-ଚକିଆ ସ୍କୁଟି ପ୍ରଦାନ କରିଥିଲେ। ଗଞ୍ଜାମ ଜିଲ୍ଲା ସରଡ଼ାରୁ ସିହେଚ୍ ସୁରେଶ ସୁବୁଦ୍ଧିଙ୍କ ରିପୋର୍ଟ, ଉତ୍କଳ ଖବର।